ରେ ମାଡ ଆଇଲା ରେ, କୁଆଡ଼େ ଯିବି ଏବେ? ରେ ରେ ଧରଦେଲା ରେ, ଧରଦେଲା ରେ, ମାରଦେଲା ରେ। What I have vowed, I will pay। तो सांग मैंने केमिति अच्छा आशा करे समस्ते भल रे थे। तो आज आम पुणी थे खेलिया एविल नन। तो आम लास्ट टाइम खेली भैन रे एस्केप हवा चेष्टा करते आज पुणी थे भैन रे एस्केप हवा चेष्टा करिया। देखिया चलो स्टार्ट करिया गेम टाक। गेम स्टार्ट हवा पूर्व गेम प्लेटा गोटे लाइक कर दिव, चैनल सब्सक्राइब कर दिव। चलो स्टार्ट करिया गेम टाक। तो ये आम स्कीप करदा इंट्रोडक्शन सबुथर से आम हाथुड़ी रे मारी रूम रे बंदी करद। चलो स्कीप करदा। डे वन स्टार्ट है आमर। देखिए आज जमी चेष्टा करिया से भैन रो एस्केप हवा से भैन रे आज से पिशाचिंटू मुकुले मुकुआ आज भैन रो एस्केप हवा हवागा। तो चलो सीधा एमती जीबा आम। अरे अरे कौन ये लॉक है ला रे मु फसी गली ये सीधा एमती जीबा। तो आमको स्मॉल केबल दरकार बर्तमान। से सीढ़ीटा कुआड़े गला? सीढ़ीटा ये अच्छे। यस स्मॉल केबल दरकार। कूड़े मुड़ा पकईदेल रे गली रे से बायो रे साउंड करदेली आओ। स्मॉल केबल जल्दी एड़ा कौन स्मॉल केबल मिलला से नाई नहीं। तो स्मॉल केबल मिल गला। क्रोबारटा भी ये अच्छे। आमको वेल ऑफ के दरकार बर्तमान। स्मॉल केबलटा लगे ये पैनलटा ऑन कर करदे। ए क्रोबारटा नहीं कि आम से खोली दा। जीबी हेल्ली भावुची ना जीबी जीबा चेष्टा करिया। से बुढ़ी ये ना तो से बटमटा जाए ऑन करिया पड़ो आग से गेट रो मेन गेट रो बटमटा ये बटमटा ऑन करदा। ये तलटा खोल एपटे जीबा आमे। ए डोरटा खोलिकी याडे जीबा आमे गोटे क्रो बार रे एटा खोलिया पड़ो। से खोलिले एटा खोल ये टनेल रे आमे जीबा पड़ो। मु साउंड कर देली। तो आमे बाहर को पड़ा से एडी पकई दे कि साउंड आ कर देल रे। तल को जीबा एटा बाहर को आमे जीवा पाए रास्ताटा। आमको वेलो किए मिलनी बर्तमान। वेलो किए आम मिलिया पड़ो ताले जाए आम एस्केप हो पार। वेलो किटा खोजा पड़ो आहरी तल को जाकि जीवा मु भावुचे। एठी तो थी तो यस माँ आईल रे मट आसुच रे। चल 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 डरदेल रे। अरे मुझे कमी एवे अरे चल रे। अरे जाऊनि कौन उपर से पढ़ाई तो आमको एवं वेलो कि दरकार। गाड़ी आसला इे एबा एक्सीडेंट हो जाए था। से भैन रे मु लुचिची ना कौन आईला रे इे आईला रे मुझे कमी एवं ताको एवं घायला करा पड़ो। से पेशा चीनी नानीटा को सीठी आऊ आम आवा सेपटे। वेलो किड़ा आज जमीती है एस्केप हेबी रे तार भैन रे वेलो किड़ा आण के चले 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 आउच आउच रे आपा पुणी तलू जी पड़ो। जीबा आम एपटे
ବଞ୍ଚିଲେ ରେ ମଣିଷ, ଟିକେ ରେ, ନହେଲେ ଧର ଦେଇଥାନ୍ତା ଆମକୁ। ୱେଲ କିଡ଼ା ଖୋଜିବା ପଡ଼ିବ ଯାଇକି, ସେ ୱେଲ କିଡ଼ା ମିଳିଲେ ଆମେ ଏସ୍କେପ୍ ହେଇଯିବା ଯେ ଭ୍ୟାନ୍ରେ। ବୁଢ଼ୀ ଏଇଠି ଆଇବ ପିସାଚିନ୍ ନାନି ଏଇଟା, ସେଥିପାଇଁ ଦେଖିକି ଟିକେ ଜାଗ୍ରତ କାମଟା କରିବାକୁ ପଡ଼ିବ। ୱେଲ କିଡ଼ା ଖୋଜିବା ପଡ଼ିବ, ସେ ୱେଲ କି କୋଡ଼ି ରଖିଛି ଭଲି ଦେଖିବା ପଡ଼ିବ। ଏଇଠି ନାହିଁ ତ ଏ ଡରଜାରେ, ଏ ଡରଜା ଦେଖିଦା ୱେଲ କି ଏଇଠି ନାହିଁ। ୱେଲ କିଡ଼ା ଆମକୁ ଖୋଜିବାକୁ ପଡ଼ିବ ଭଲିକି, କେଉଁଠି ସେ ୱେଲ କିଡ଼ା ଆମକୁ ମିଳିବ। ଉପରୁ ଯିବା ତ, ପିସାଚିନ୍ ନାନିଟା ନାହିଁ ତ ଏଠି, ଧପା କରିବନି ତ। ରେ ରେ କିଏ ପଳେଇଲା ରେ, ଆହୁରି ଏ ଭିତରେ ନାହିଁ ତ। ୱେଲ କି ୱେଲ କିଡ଼ା ଆମକୁ ଖୋଜିବାକୁ ପଡ଼ିବ। ୱେଲ କିଡ଼ା ମିଳିଗଲେ ଆମେ ପଳେଇବା ଯେ, ଏଇଟା କଏନ୍ ଯାକ ଆମକୁ ମିଳିଲା। ୱେଲ କିଡ଼ା ଖୋଜିବାକୁ ପଡ଼ିବ ରେ, ସେଟା ବଡ଼ ଡେଞ୍ଜର, ଦେଖି ଖୋଜିବାକୁ ପଡ଼ିବ। ପିସାଚିନ୍ ନାନିଟା ଏଇଠି ଆଉନି ତ, ସେ ୱେଲ କିଡ଼ା ଭଲି ଖୋଜିବାକୁ ପଡ଼ିବ, କେଉଁଠି ରହିଛି ସେ ୱେଲ କି। ମୁଁ ଭାବୁଛି ଏପଟେ ଯାଇ ଦେଖି ରେ, ମାଡ ଏଇଠି ଅଛି ରେ, ମୁଁ ଏବେ କୁଆଡ଼େ ଯିବି, ସେ ଆଗ ଏଇଠି ଆସୁ ଦେଖିବା, ତାକୁ ଘାଇଲା କରିବା। ଏଠି ଆସୁ ପିସାଚିନ୍ ନାନିଟା, ତାକୁ ଘାଇଲା କରିବା। ଏ ବଲ୍ଟା ପକେଇବା କି, ସେ ଆସିବ ବୋଧେ। ଇଆଡ଼େ କୁଆଡ଼େ ଆସୁନି ତ, ରାସ୍ତା କାଢ଼ିକି ଆସିଲାନି କ'ଣ ରେ, କୁଆଡ଼େ ହେଲା, କୁଆଡ଼େ ହେଲା, କୁଆଡ଼େ ଆଇଲା, ଦୁଶୁନି କୁଆଡ଼େ ଆସିଲା ସେ। ମାଡ଼ ଖାଲି ସାଉଣ୍ଡ ହେଉଛି, ହେଡ଼େ ହେଡ଼େ ଇଆଡ଼େ ଆସିଲା ତାଉ, ମୁଁ ଇଆଡ଼େ ପଳେଇବି। ଆମ ୱେଲ କି ଦରକାର, ୱେଲ କିଟା ଖୋଜିବାକୁ ପଡ଼ିବ। ଏ ଯା ଖୋଲିବ ତ ରେ, ମାଟ କୁଆଡ଼େ ଆସି ପହଞ୍ଚିଲି ରେ, କ୍ଲାସ୍ ରୁମ୍ ଯାକ ତା ସବୁ। ୱେଲ କିଡ଼ା ଆମକୁ ମିଳୁନି, ମାଟ ଯାଉଛି ରେ, ସେ ଉପରକୁ, ସେ ଯାଉ ଉପରକୁ। ୱେଲ କିଡ଼ା ଆମେ ଖୋଜିବାକୁ ପଡ଼ିବ ଭଲିକି, ସବୁ ଡୋର ଯା ଦେଖିବାକୁ ପଡ଼ିବ, ସବୁ ଯା ଡୋର ଯା ଛାନବିନ କରିବାକୁ ପଡ଼ିବ। ଏରେ ମୁଁ ସାଉଣ୍ଡ କରିଦେଲି ରେ, ପୁଣି ସାଉଣ୍ଡ କରିଦେଲି ରେ, ଲକ୍ ହେଇଛି ଏତା। ଏ ଭ୍ୟାନ୍ଟିଟା ଖୋଲିବ କି, ୟେସ୍, ଚାଲ ଚାଲେ, ରାସ୍ତା ଗୋଟେ ମିଳିଲା। ଏବେ କୁଆଡ଼େ ଯିବା, ସେ ୱେଲ କିଡ଼ା ଆମକୁ ସେତୁଳୁ ମିଳୁନି, ଉପରକୁ ଯିବା ବୋଲି ଭାବୁଛି। ମାଟ ବୁଢ଼ୀ ଏଇଠି ଅଛି, ଏଇଠିଆ ଥିଲା ତ, କୁଆଡ଼େ ଗଲା ଏରେ ମାଟ, କୁଆଡ଼େ ଗାଏବ ହେଇଗଲା। ସେ ୱେଲ କିଡ଼ା ଟିକେ ଭଲି ଛାନବିନ କରି ଖୋଜିବାକୁ ପଡ଼ିବ, କେଉଁଠି ସେ ରଖିଛି ଏ ବୁଢ଼ୀ। ଝାଡ଼ୁ ଝାଡ଼ୁ ଦରକାର ନାହିଁ ଆମକୁ, ଆମ ୱେଲ କିଏ ଦରକାର। ଏ ଭିତରେ କ'ଣ, ତଳକୁ ଯିବା କି,
କେଉଁଠି ଆସି ପହଞ୍ଚିଲେ ରେ? ନାଇଁ ନାଇଁ, ଉପରୁ ଯିବା। ସେ ଆସୁନି ତ? ବେଲ କି ଆମ ମିଳିନି। ସେ ବେଲ କିଣା ମିଳିଗଲେ ହେଇଯିବ ରେ। ରେ ରେ ରେ, ଆଇଲା ଆଇଲା ବୁଢ଼ୀ ଏପଟେ ଆଇଲା, ବୁଢ଼ୀ ଏପଟେ ଆଇଲା ରେ। ଏ କ'ଣ ହେଲେ ଭାବୁଛି ଆମକୁ? ଏ ଭ୍ୟାନ୍ଟିଟା ଖୋଲିକି ମୁଁ ଇଆଡ଼େ ପଳେଇବି। ୱେଲ କିଡ଼ା ମିଳିଲେ ବହୁତ ବଢ଼ିଆ ହେବ। ଆମ ବର୍ତ୍ତମାନ ୱେଲ କିଡ଼ା ଏକା ମିଳିବାକୁ ପଡ଼ିବ। ସେ ଗୋଟେ ମିଳିଗଲେ ହେଇଯିବ। ଇଆଡ଼ୁ ଗୋଟେ ରାସ୍ତା ମିଳିଲା। ଏରେ ମାଟ ଇଆଡ଼େ ଦେଖିଲା ରେ, ଆଇଲା ରେ ଆଇଲା ରେ, ଚାଲେ ଚାଲେ ଚାଲେ। ଇଆଡ଼େ ପଳେଇ ଆମେ, ସେ ସିଆଡ଼େ ଆସୁଛି, ମୁଁ ଇଆଡ଼େ ପଳେଇ। ଏ ଘାଇଲା କରି ତାକୁ, ୱେଲ କିଡ଼ା ଆମ ମିଳିବାକୁ ପଡ଼ିବ। ମିଳିଗଲେ ଆମେ ପଳେଇବା। ଏଇଟା ଖୋଲିବ କି ଖୋଲୁନି? ସାଉଣ୍ଡ ମୁଁ ଖାଲି କରିଦେଉଛି। ସେ ୱେଲ କିଡ଼ା ମିଳିବାକୁ ପଡ଼ିବ ରେ। ୱେଲ କିଡ଼ା କେଉଁଠି ଖୋଜିବି ଏବେ ମୁଁ? ସବୁଯାକ ଛାଣବିନ କଲି, ୱେଲ କିଡ଼ା ଆମକୁ ମିଳୁନି। ସେ ଧରିଦେଲେ ଅସୁବିଧା ହେଇଯିବ। ବୁଢ଼ୀ ଆଉନି ତ? ଏରେ ମାଟ ଇଡ଼ିଆ ଇଆଡ଼ା ଅଛି ରେ ବୁଢ଼ୀ। ୱେଲ କି କେଉଁଠି ମିଳିବ ଆମକୁ? ଆଇଲା ରେ ଆଇଲା ରେ ଆଇଲା ରେ ବୁଢ଼ୀ। ପିସାଚି ନାନୀଟା ପୁରା ହଇରାଣ କରିଦେଉଛି। ଆମେ ଇଏ ତଳୁ ପଳେଇବା, ଏ ଭିତରେ ଆଡ଼େ କ'ଣ ଅଛି ଦେଖିଦା। ଆର ଏ ରୁମ୍ ଯାହା ଛାନଭିନ କରିଅଛି, ଏ ଡୋରଟା, ଇଆଡ଼େ କ'ଣ ରାସ୍ତା ଅଛି କି? ଏଇଠି ତ ଆମେ ବନ୍ଦୀ କରିଥିଲା ସେ ଆମକୁ। ସିଏ ସିଆଡ଼େ ଗଲାରେ, ଆମେ ଇଆଡ଼େ ଯିବା। ୱେଲ କି ଆମକୁ ମିଳୁନି ସେତୁଳରେ ହେଲା। କେଉଁଠି ମିଳିବ ରେ ୱେଲ କିଡ଼ା? ନା ସେ ବାହାରୁ ଯାଇ ମୁଁ ଦେଖିବି ହେଲେ ଭାବୁଛି ଥରେ ଏସ୍କେପ୍ ହେଇପାରିବା ବୋଧେ ବିନା ୱେଲ କିରେ। ସେ ଭ୍ୟାନ୍ରେ ଯାଇ ବସି ପଡ଼ିବା ହେଲେ ମୁଁ ଭାବୁଛି। ଦେଖିବା ଯିବା, ଚାଲ। ଏ ତଳକୁ ଯିବା, ଇଆଡ଼େ ଗୋଟେ ରାସ୍ତା ଅଛି। ଇଆଡ଼େ କ'ଣ ଅଛି କି? ଇଆଡ଼େ ଯିବା। ଉପରକୁ ଯିବା, ସେ ଭ୍ୟାନ୍ରେ ଯାଇ ବସି ପଡ଼ିବା। ଭ୍ୟାନ୍ ତ ଏଠି ନାହିଁ। ୱେଲ କିଡ଼ା ଫାଇଣ୍ଡ କରିବା, ଖୋଜିବା, ଏଠି କାଳେ ଥିବ ବୋଧେ। ଏଇଠି ଏଇ ତାଲାଟା ଖୋଲିବା ପାଇଁ ଏକା ୱେଲ କି ଦରକାର। ଏଇଠି ତ ଚକୋଲେଟ୍ଟା ପଡ଼ିଛି, ସେ ଭ୍ୟାନ୍ଟା ବି ଆସିନି। ୱେଲ କି କେଉଁଠି ମିଳିବ ଆମକୁ? ପିସାଚିନ ନାନୀଟା ଏଠି ନାହିଁ ତ? ଗାଡ଼ିଟା ଆସିଲେ ମୁଁ ପଳେଇଛେ ତାରେ, ହେଉଛି ହେଲେ ନହେଲେ ୱେଲ କିଡ଼ା ଖୋଜିବାକୁ ପଡ଼ିବ ଏକା। ଗାଡ଼ିଟା ଆସିନି ଆଜ୍ଞା ଏପର୍ଯ୍ୟନ୍ତ, ପକେଇଦେଲି ଏ ରେକୁଡ଼ା। ସେ ଆସିବ ନା ବୁଢ଼ୀ?
पिशाचिनी नानी आईलानी कड़े गला से भैंडा भी आसलानी इड़े ना तो सी ये सी आसनी जे से भैंड आसलानी आम से वेलो किए भी दरकार हेड़ी आईला रे आईला रे मुझे देखिए लुचि जा भैंड रे चेष्टा करिया ना नाई बिना वेलो किरे जाई लुचिया से सेपटे सजाऊ से सजाऊ सजाऊ आम जीबा एपटे ए देखीदेला रे ए देखीदेला गाड़ी धरी पल रे गाड़ी धरी पलैला वेलो किड़े आनिया पड़ो आगा वेलो किड़े कौड़ी खोजी आनिया पड़ो मुझे किसी बुझा पड़ने याडे जीबा पड़ो आउ थरे ऊपर जीबा याडे जीबा पिशाचिन नानीडा बड़ा डेंजर नानीडा कोड़ी कोड़ी जिनस जहाँ सब रखीदे ये डोरटा खोलुच कि सब साउंड करदेल रे मुझे केतले कड़े पलासी मत मारद ठीक ना वेलो किड़े आम मिलिया पड़ो यहाँ ओपेन हो पिशाचिन नानी डाको आईला रे आईला रे याड़े आईला आसे आसे बुढ़ी आसे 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 पिशाचिन नानी मुझे याड़े जी मुड़े जी तुम धर ना लो मुझे ऊपर टिके आऊपर को आसा किए क्लोज कर जी तलू जी डायरेक्ट कौन भावुच ये गोटे भैंट अच्छे यहाँ खोल हम कि ए खोल हो रे वेलो किड़ा कौट मिल रे आमको मड आईला रे कड़े जी रे रे धरदेला रे धरदेला रे मारदेला रे What I have vowed, I will pay. मार दला रे से तले डे टू आरंभ है देखिया चेष्टा करिया बैंड रु केमदे एस्केप हवा को वेलो किड़े आम मिलूनी से तुला ए ए घर के अच्छे कि देखीदा आम जोड़ी अच्छे ना ये घर ना ही किसी जा सब जा छानबीन करिया पड़ो ये सब ए डोर जाग वेलो के काले मिली पारे यार कौन रास्ता अच्छे कि मत मार तो आसिक यहाँ सब लक है कड़े जी ए हम वेलो कि मिलने हो रे जीबा कि ऊपर को सेपटे गला रे सेपटे कड़े गला हमें ऊपर जीबा एटा कौन गोटे से मिली था आमको ए आउ थे पकईदेल रे फोटो एटा कौन कार्ड फोन नंबर वेलो कि आम दरकार रे एटा कौन नेक्स्ट एस्केप एटा दरकार हम वेलो किड़े आम दरकार चल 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 ए तलू चले मत धर पी पिशाचिनी कौन भावुच ये आमको
ଗାଡ଼ିରେ ପଳେଇକି ଆଇଲାରେ ଇଆଡ଼େ ଆଇଲାରେ ମୁଁ ଇଆଡ଼େ ଯିବି ଲୋ ମା ଏରେ ଏରେ କୁଆଡ଼େ ଆଇଲା ଏରେ ଏରେ ସିଆଡ଼େ ଆଇଲାରେ ମୁଁ ଯିବି କୁଆଡ଼େ ଏବେ ଇଆଡ଼େ ଯିବି ଇଆଡ଼େ ପଳେଇ ନା ଆଉ ଥରେ କ'ଣ ହେଲେ ଭାବୁଛି ତାକୁ ଘାଇଲା କରିଦିଏ ସେଇଠି ଅଛି ଆମ ୱେଲ କିଡ଼ା ସେତେବେଳେ ମିଳୁନି ଇଆଡ଼େ କାଳେ ମିଳିବ ବୋଧେ ଏ ଯାହା ସବୁ ଦେଖିବା ପଡ଼ିବ ଏ ଉପର ଆଡ଼ୁ ଚଢ଼ି ଆଇଲି ସାଉଣ୍ଡ ଆ ଖାଲି କରିଦେଉଛି ରେ ଏଇଠୁ ଗୋଟେ ଭ୍ୟାନ୍ଟେ ଅଛି ଏଇଟା ଖୋଲିଯିବା କି ନା ଇଆଡ଼େ କିଛି ମିଳିବନି ଆମକୁ ସେ ଆସିବନି ତ ପିସାଚିନ ନାନୀଟା ଆମ ୱେଲ କି ମିଳୁନି ଆମେ ଯାଇପାରୁନେ ଇଆଡ଼େ କ'ଣ ରାସ୍ତା ଆସି ପହଞ୍ଚିଲେ ଭୁଲ ଭଳିଆ ରାସ୍ତା ସେଥିପାଇଁ ଇଆଡ଼େ ଯିବାନି ପଳେଇବା ଇଠି ଅଛି ରେ ଏଇଠି ଅଛି ସେ ଆସିପାରୁନି ଯିବି ନା ସେ ସେପଟେ ଗଲା ମୁଁ ଏପଟେ ଯିବି ୱେଲ କିଡ଼ା ଆଗା ଯାଇ କେଉଁଠି ଖୋଜିବା ପଡ଼ିବ ଏପଟେ ମାଡ଼ ସେ ଏଠି ଅଛି କ'ଣ ପୂଜା ବିଧି କରୁଛି ଏ ଖୋଲିଲା ରେ ଏଇଟା ଏରେ ଖୋଲି ତଳକୁ ପଳେଇଲା ସେ ଆମେ ଯାଇଥିଲେ ଥାନ୍ତା ସେ ରାସ୍ତାରେ ଆମ ୱେଲ କିଡ଼ା ମିଳିଗଲେ ହେଇଯିବ ରେ ସେତେବେଳେ ଆମ ୱେଲ କିଡ଼ା ଆମକୁ ମିଳିନି ଏ ଡୋର ଯାହା ସବୁ ଲକ୍ ହେଇଛି ଆସି ମାରିଦେଉନି ତ ଇଆଡ଼େ ଯିବି ମୁଁ ୱେଲ କିଡ଼ା କେଉଁଠି ମିଳିବ ରେ ଏତେ ସମୟ ହେଇଗଲାଣି ମିଳୁନି ଆମକୁ ଏ ଡୋର ଯା ଭଲ ଚେକ୍ କରିବାକୁ ପଡ଼ିବ ରେ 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 ଧରିଦେଲା ରେ ଗଲା ରେ ଗଲା ଲାଷ୍ଟ ଲାଷ୍ଟ ଚାନ୍ସ ଆମର ଦେଖିବା ଯେମିତି ହେଲେ ଖୋଜିବା ଚେଷ୍ଟା କରିବା ନାହିଁ ବୋଲେ ନେକ୍ସଟ ଟାଇମ୍ ଦେଖିବା ଆଉ ୱେଲ କିଡ଼ା ଆମେ ଏବେ ଖୋଜିବା ଚେଷ୍ଟା କରିବା ହେଲେ କରିବା ମୁଁ ଭାବୁଛି ଏ ଭ୍ୟାନ୍ଟା ଆଡ଼େ ଯିବି ହେଲେ ଭାବୁଛି ଇଆଡ଼େ ଯିବି ସେ ଆସିବନି ତ ଇଆଡ଼େ ଗୋଟେ ଲେଟ୍ ଅଛି ଏଇଟା ଖୋଲୁନି ଇଆଡ଼େ ଗୋଟେ ରାସ୍ତା ଅଛି ଏପଟେ ପଳା ଆସିଲେ ଅସୁବିଧା ହେଇଯିବ ପୁରା ଅସୁବିଧା ହେଇଯିବ ମୁଁ ଫସିଯିବି ଏଠି ଏଇଠି କ'ଣ ସେ ତନ୍ତ୍ରମନ୍ତ୍ର କରିବା ଜାଗାଟା ତା'ର ପୂଜାବିଧି ପାଠ କରିବାର ଜାଗାଟା ମାଠ ମୁଁ ଡରିଲି ଯେ ଏଇଟା ଦେଖିକି ଏ ସେଇଠି ଆସିଲି ପୁଣି ସେ ଘରଟା ଆସ ଇଆଡ଼େ ଆସିଲା ରେ ଇଆଡ଼େ ଆସିଲା ଆଇଲା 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 ଚାଲ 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 ଚାଲେ ଇଆଡ଼େ ଏ ଡୋରଟା ଖୋଲୁଛି କି ଖୋଲୁନି ଏ ଡୋରଟା ମୋତେ ୱେଲ କିଡ଼ା ସେତେବେଳେ ମିଳୁନି ଯେ ମୁଁ ଭାବୁଛି ଯିବି ବାହାରୁ ଟିକେ ନା ବାହାରେ ତ କିଛି ମିଳିବନି ଏପଟେ ଯିବା ଏ ଲକର ଯାହା ଛୋଟିଆ ଛୋଟିଆ ଲକର ଯାହା ସବୁ ଚେକ୍ କରିବାକୁ ପଡ଼ିବ ୱେଲ କି କାଳେ ମିଳିପାରେ ଆମକୁ ଏ କ୍ଲାସ୍ ରୁମ୍ ଯାହା ପଶିଗଲେ ମୁଣ୍ଡ ବିଚାର ହେଇଯାଉଛି କୁଆଡ଼େ କ'ଣ ଭୁଲ ଭୁଲିଆଳିଆ ଲାଗୁଛି
ଉପରଆଡ଼ର ଚାଲେ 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 ମୁଁ ଜାଣିଛି ଇଏ ମୋତେ ଏମିତି ଧପା ଦେବ ବୋଲି ମୁଁ ଇଆଡ଼େ ଯିବି ସିଆଡ଼େ ପକେଇଦେଲି ସେଇଟା ଆଉ ଥରେ ଇଆଡ଼େ ଯିବା ଏ ରୁମ୍ ଯା ପୁରା ସବୁ ଛାନବିନ୍ ଧରିଦେଲା ଗଲାରେ କେତେ ଜଲ୍ଦି ଧାଇଁ ଆଇ ମାରିଦେଲାରେ ଗଲା କେତେ ବେଲ କିଡ଼ା କେଉଁଠି ମିଳିବ ରେ ଆମକୁ ଏତେ ଚେଷ୍ଟା କଲେ ବି ମିଳିଲାନି ଥାଉ ଆଜି ପାଇଁ ସେଠି ଥାଉ ନେକ୍ସଟ ଟାଇମ୍ ଦେଖିବା ହେଲେ ବେଲ କିଡ଼ା ଫାଇଣ୍ଡ ଖୋଜିକି ପୁରା ଏସ୍କେପ୍ ହେବା ଭ୍ୟାଣ୍ଡରେ ଆଜି ପାଇଁ ସେଠି ଥାଉ ଗେମ୍ ପ୍ଲେଟା ଗୋଟେ ଲାଇକ୍ କରିଦିଅ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ ରହିଲି ଗୁଡ୍ ବାଏ।